ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ପ୍ୟାଟର୍ନ। କେମିତି ପଢ଼ିବ, କେମିତି କ'ଣ କରିବ, କିଛି ନ ପଢ଼ିଥିଲେ କେମିତି ଟପ୍ କରିପାରିବ, ସେସବୁ ବିଷୟରେ ଦେଖିବା। ହେଲା ତ ତୁମର ପଡ଼ିବ 80 ମାର୍କ। ୟୁନିଟ୍ ୱାନ୍ରୁ ଆସିବ ନାହିଁ, 20 ମାର୍କ ଏକ୍ଜାମ୍ ଦେଇସାରିଛ। ୟୁନିଟ୍ ଟୁରୁ ଆସିବ ତୁମର, ଚାରିଟି ୟୁନିଟ୍ରୁ ଆସିବ: Unit 2, unit 3, unit 4, unit 5। ତ ତୁମେ ପଲିଟିକାଲ୍ ସାଇନ୍ସରେ କେମିତି 80% ରଖିପାରିବ, ସେ ବିଷୟରେ ମୁଁ ଆଜି ତୁମକୁ କହିବି। ତ ଦେଖିବା, ୟୁନିଟ୍ ୱାନ୍ ତ ଆସିବନି, ତ ଛାଡ଼, ଆଉ ଚାରିଟି ୟୁନିଟ୍ ରହିଲା, କେମିତି କରିବ, କେମିତି କ'ଣ। ୟୁନିଟ୍ ଟୁରେ କ'ଣ ରହିଛି? ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ୱାନ୍, ସେଠି କ'ଣ ରହିଛି ଦେଖିବା। ଭାରତରେ ସଂଘୀୟ ବ୍ୟବସ୍ଥା, ତାପରେ ରହିଛି ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା। ତାପରେ ଦେଖିବା ୟୁନିଟ୍ ଥ୍ରୀ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଟୁ। ତାପରେ ଦେଖିବା ସେଇଠି କ'ଣ ଅଛି, ଜାତି ନିର୍ମାଣ ପ୍ରତି ଆହ୍ୱାନ ସମୂହ। ଆଉ ଗୋଟେ ଅଛି କ'ଣ, ଭାରତୀୟ ରାଜନୀତିରେ ସାମ୍ପ୍ରତିକ ଘଟଣାବଳୀ। ତାପରେ ଦେଖିବା ୟୁନିଟ୍ ଫୋର୍, ବିଶ୍ୱ ରାଜନୀତିରେ ଭାରତ। ତାପରେ ଦେଖିବା ସେଇଥିରେ କ'ଣ ଅଛି, ଭାରତର ବୈଦେଶିକ ନୀତି, ଆଉ ରହିଛି କ'ଣ, ଆନ୍ତର୍ଜାତିକ ସଂଗଠନ ସମୂହ। ତାପରେ ଦେଖିବା ୟୁନିଟ୍ ଫାଇଭ୍, ବିଶ୍ୱ ରାଜନୀତିରେ ସମସ୍ୟାମାନ। ତାପରେ ଦେଖିବା ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତିତ ଦିଗ, ପରିବେଶ, ପ୍ରାକୃତିକ ସମ୍ବଳ। ତାପରେ ଦେଖିବା ଆମେ କ'ଣ ଦେଖିବା, କ୍ୱେଶ୍ଚନ୍ ପାଟର୍ନ ବି ଦେଖିଦେବା। ତାପରେ ଦେଖିବା ଗ୍ରୁପ୍ ଏରେ ପଡ଼ିବ ତୁମର ଏମ୍ ସି କ୍ୟୁ, ଏକ ନମ୍ବରିଆ ପଡ଼ିବ ତୁମର, 21ଟା ପଡ଼ିବ ଏମ୍ ସି କ୍ୟୁ। ତାପରେ ଗ୍ରୁପ୍ ବିରେ ରହିଛି ସର୍ଟ ଆନ୍ସର୍ ଟାଇପ୍, 2 ମାର୍କିଆ ପଡ଼ିବ ସାତଟା, 14 ମାର୍କ ପଡ଼ିବ। ତାପରେ ଦେଖିବା ଗ୍ରୁପ୍ ସିରେ ରହିଛି, ଏଟା ବି ସର୍ଟ ଆନ୍ସର୍ ଟାଇପ୍, 3 ମାର୍କିଆ ପଡ଼ିବ ସାତଟା, 21 ମାର୍କ। ତାପରେ ରହିଛି ଗ୍ରୁପ୍ ଡି, ଲଙ୍ଗ୍ ଟାଇପ୍ ପଡ଼ିବ, 8 ମାର୍କିଆ ତିନିଟା ପଡ଼ିବ, 24 ମାର୍କ। ତାପରେ ଦେଖିବା ଗ୍ରୁପ୍ ଏରେ ଏମ୍ ସି କ୍ୟୁ ପାଟର୍ନ କେମିତି, କେଉଁଠୁ ଆସିବ। ତ ଦେଖିବା ୟୁନିଟ୍ ଟୁରେ, ୟୁନିଟ୍ ଟୁରେ ଦେଖିବା ଏକ ମାର୍କିଆ ପଡ଼ିବ ତୁମର ଛଅଟି ଏମ୍ ସି କ୍ୟୁ। ୟୁନିଟ୍ ଥ୍ରୀରୁ ଆସିବ ପାଞ୍ଚଟି, ୟୁନିଟ୍ ଫୋର୍ରୁ ଆସିବ ମଧ୍ୟ ପାଞ୍ଚଟି, ୟୁନିଟ୍ ଫାଇଭ୍ରୁ ବି ଆସିବ ସେ ପାଞ୍ଚଟି। ତ ତୁମର କେତେ ହେଇଯିବ? 21 ମାର୍କ ହେଇଯିବ। ତାପରେ ଦେଖିବା ଗ୍ରୁପ୍ ବି କେମିତି ପଡ଼ିବ। ଗ୍ରୁପ୍ ବିରୁ ପଡ଼ିବ ସର୍ଟ ଟାଇପ୍ ପଡ଼ିବ, 2 ନମ୍ବରିଆ ସାତଟା ପଡ଼ିବ, ମାନେ ଟୋଟାଲ୍ 12ଟା କ୍ୱେଶ୍ଚନ୍ ଥିବ, ସେଥିରୁ ତୁମକୁ ସାତଟା ଲେଖିବା ପାଇଁ ପଡ଼ିବ। 40 50ଟା ୱାର୍ଡ଼ ଥିବ, ସେମିତି ଲେଖିବ, ସର୍ଟ ଟାଇପ୍। ଆଉ ତାପରେ ଦେଖିବା ୟୁନିଟ୍ ଟୁ, ଥ୍ରୀ, ଫୋର୍, ଫାଇଭ୍ରୁ ଆସିବ। ସବୁଥିରୁ ତିନିଟା ତିନିଟା କ୍ୱେଶ୍ଚନ୍ ଆସିବ, ସବୁ ୟୁନିଟ୍ରୁ ତିନିଟା ତିନିଟା ଆସିବ, ସେ ଭିତରୁ ତୁମକୁ ସାତଟା କରିବା ପାଇଁ ପଡ଼ିବ, 14 ମାର୍କ ଆସିବ। ତାପରେ ଦେଖିବା ଗ୍ରୁପ୍ ସି, ଏଇଟା ବି ସର୍ଟ ଟାଇପ୍, ଏଇଟା ବି ପଡ଼ିବ ତୁମର, 12ଟା କ୍ୱେଶ୍ଚନ୍ ପଡ଼ିଥିବ, ସେଥିରୁ ଲେଖିବା ପାଇଁ ପଡ଼ିବ ପିଲା, ସାତଟି ଲେଖିବା ପାଇଁ ପଡ଼ିବ, 60 60 80 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ସବୁ ୟୁନିଟ୍ରୁ ଆସିଥିବ, ତୁମକୁ ସାତଟା ଲେଖିବା ପାଇଁ ପଡ଼ିବ 3 ମାର୍କର, ଏଇଟା ହେଇଯିବ ତୁମର 24 ମାର୍କ। ତାପରେ ଦେଖିବା group D, unit 2, unit 3। Unit ଟୁରୁ ଆସିବ ଦୁଇଟି କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍। ତାପରେ ଦେଖିବା ୟୁନିଟ୍ ଥ୍ରୀରୁ ଦୁଇଟି କ୍ୱେଶ୍ଚନ୍, ୟୁନିଟ୍ ଫୋର୍ରୁ ଗୋଟେ ଆସିବ, ୟୁନିଟ୍ ଫାଇଭ୍ରୁ ଗୋଟେ। ତ 8 ମାର୍କ ହେଇଯିବ, ତୁମକୁ ତିନିଟା ଲେଖିବା ପାଇଁ ପଡ଼ିବ, ହେଲେ ହେଇଯିବ 24 ମାର୍କ। ତାପରେ ଦେଖିବା ପିଲା, କ୍ୱେଶ୍ଚନ୍ ଦେଖିବା। ହେଲା, କ୍ୱେଶ୍ଚନ୍ ପ୍ୟାଟର୍ନ, ସରି, ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। ତ ତୁମର ୟୁନିଟ୍ 2, 3, 4, 5 ଏତିକିରୁ ପଡ଼ିବ। ତ ଏଗୁଡ଼ା ଦେଖିବା। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କରେ ଲେଖ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା 2 ନମ୍ବର, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ବା ଆର୍ଥିକ ସମ୍ପର୍କ ବୁଝାଅ। ତ ତୁମର ଇମ୍ପୋର୍ଟାଣ୍ଟ ହେଉଛି ବ୍ୟବସ୍ଥାପିକା ସମ୍ପର୍କ, ସେଇଟା ଦେଖିଦେଇଥିବ। ସବୁଗୁଡ଼ା ଦେଖିବ, ଇମ୍ପୋର୍ଟାଣ୍ଟ ନୁହଁ ବୋଲି ସେମିତି ନୁହଁ। ଯଦି ପଢ଼ିନଥିବ, ଧରାଯାଉ ତୁମର ପଡ଼ିଥିବ ପ୍ରଶାସନିକ, ବ୍ୟବସ୍ଥାପିକା ପଡ଼ିନଥିବ, ତୁମେ ପ୍ରିପେୟାର ହେଇକି ଯାଇଥିବ ଗୋଟେ, ପଡ଼ିବ ଆଉ ଗୋଟେ, କ'ଣ କରିବ? ସେଇ ଜାଗାରେ ଯେଉଁଟା ପିଲା ପ୍ରିପେୟାର ହେଇଥିବ, ସେଇଟା ହିଁ ଲେଖିଦେବ। ଟିକେ ଖାଲି ନାମଟା ଚେଞ୍ଜ କରିକି ଲେଖିଦେବ, ଆରାମସେ ନମ୍ବର ପାଇଯିବ। ତୁମର ଅଛି ନା 8 ମାର୍କ, ତ 7.5 ମାର୍କ ନିହାତି ପାଇବ। ସେମିତି ଖାତା ଦେଖା ହୁଏ, ଆରାମସେ ଲେଖିଦେବ। ତାପରେ ଦେଖିବା ତୁମର 3 ନମ୍ବର, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ବି ଦେଖିଥିବ, ଇମ୍ପୋର୍ଟାଣ୍ଟ। ତାପରେ ରହିଛି ତୁମର ସ୍ୱାଧୀନ ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ତାପରେ ଦେଖିବା 5 ନମ୍ବର, ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣମାନ ବୁଝାଇ ଲେଖ। ତାପରେ ଦେଖିବା 6 ମାର୍କ, ଭାରତରେ ଆଞ୍ଚଳିକତାବାଦ ବୃଦ୍ଧି ପାଇବାର କାରଣ ଲେଖ। ତାପରେ ଦେଖିବା 6 ମାର୍କ, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ତାପରେ ଦେଖିବା ଏଗୁଡ଼ା 2ଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଆଉ 9 ନମ୍ବରରେ କ'ଣ ରହିଛି? ଭାରତରେ ଆତଙ୍କବାଦ ବୃଦ୍ଧି ବିଷୟରେ ଲେଖ। ଏଇ 4ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସରି 5ଟା, ଏଇ 5ଟା ନିହାତି ଦେଖିକି ଯାଇଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ନିହାତି ଆସିବ। ଲଙ୍ଗ କ୍ୱେଶ୍ଚନ୍ ପୁରା ଟପ୍ କରିବ। ଏତିକି ପଢ଼ ନା, ବାସ୍ ଏତିକି ପଢ଼ିଲେ ହିଁ ପୁରା ଟପ୍ କରିବ। ଏ 5ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେଇଥିବ। ଆନ୍ସର୍ ବି ମୁଁ ଦେବି।